କ୍ଷମା କରିବେ, ନ୍ୟୁଜ୍ ଚ୍ୟାନେଲ୍ର ବଜେଟ୍ କମ୍ ଥିବା ହେତୁ BGM ମତେ ଦେବାକୁ ପଡ଼ୁଛି। ଛାଡ଼ନ୍ତୁ କମେଡ଼ି, ସେତିକି ଯିବା ସିରିୟସ୍ ଆଡ଼କ। ସହରରେ ତ ଅନେକ ପ୍ରକାରର ଲୁଟେରା ମାତିଛନ୍ତି, କିନ୍ତୁ ତନ୍ମଧ୍ୟରୁ ପ୍ରଖ୍ୟାତ, କୁଖ୍ୟାତ, ବିଖ୍ୟାତ, ସୁଖ୍ୟାତ ଚୋରଟି ହେଉଛି କାଲା ଜାମୁନ। କାଲା ଜାମୁନକୁ ଦେଖି କେବଳ ସାଧାରଣ ଲୋକ ନୁହଁ, ଛୋଟ ଛୋଟ ପିଲାମାନେ ମଧ୍ୟ ଡରି ଯାଉଛନ୍ତି। କିନ୍ତୁ ସେ କେଉଁ ଭଳି ଦେଖିବା ପାଇଁ ତାହା କେହି ଜାଣିନାହାନ୍ତି, ତା'ର ରୂପରଙ୍ଗ କ'ଣ କେହି ବୁଝିନାହାନ୍ତି। ମୁଁ ଯାହା ଭାବୁଛି, ସେ ଦେଖିବାକୁ ମୋ ପରି ହେଇଥିବ। କେବଳ ପୋଲିସ ନୁହଁ, ଯେକୌଣସି ବ୍ୟକ୍ତି କାଲା ଜାମୁନକୁ ଧରି ଆଣିପାରିବ, ସରକାର ତାକୁ 10,000 ଟଙ୍କା, 20,000, 30,000, 80,000, 972,000, 32,000, 503,000 ଦେବେ ବୋଲି ଭାବିଥିଲେ। କିନ୍ତୁ ବର୍ତ୍ତମାନ 40 ଟଙ୍କା ବସ୍ ଭଡ଼ା ଏବଂ 2 ଟଙ୍କା ଦେବେ ସୁନପାମ୍ପୁଡ଼ି ଖାଇବା ପାଇଁ। ହୁଏତ କାଲା ଜାମୁନ ଆପଣଙ୍କ ଘର ପାଖାପାଖି ଥାଇପାରେ। ହୁଏତ କାଲା ଜାମୁନ ଆପଣଙ୍କ ଝରକା ପାଖରେ ଉଣ୍ଡୁ ଥାଇପାରେ। ହୁଏତ କାଲା ଜାମୁନ ଚୋରି କରିବା ପାଇଁ ଆପଣଙ୍କ ଘର ଭିତରେ ପଶି ଯାଇଥାଇପାରେ। ଏହା ହିଁ ସୁବର୍ଣ୍ଣ ସୁଯୋଗ। କାଲା ଜାମୁନକୁ ଧରି ଆଣନ୍ତୁ, ଆଉ ସରକାର ଦେଇଥିବା ଇନାମ ଜିତନ୍ତୁ। ତେଣୁ ଯଥାଶୀଘ୍ର ଲାଗିଯାଆନ୍ତୁ ବନ୍ଧୁଗଣ, କାଲା ଜାମୁନକୁ ଧରି ଆଣନ୍ତୁ, ଦେଶକୁ ଲୁଟେରା ମୁକ୍ତ କରନ୍ତୁ। ତୁ ଛାଡ଼ିଦିଅ ତୁ ମୋତେ ଛାଡ଼ିଦିଅ ତୁ ମୁଁ ସରଳିଆ ନିଷ୍ପାପ ଚୋରଟିଏ। ଆଗେ ବାରିରୁ ଜାମକୁଳି, ବରକୁଳି, ପିଜୁଳି ଏଗୁଡ଼ା ସବୁ ଚୋରି କରିକି ବାରିରୁ ଆଣିକି ବିକେ ବଜାରରେ। ତାପରେ ଆସିକି ହାଣ୍ଡି, ବାସନ ଆଉ କଂସା ତାଟି ଏଗୁଡ଼ା ସବୁ ଚୋରି କରି ବଜାରରେ ବିକିଲି। ଏପଟେ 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 ତାପରେ ସେଠୁ ଲୋକମାନେ ଡାକିଲେ, ମା ଭଉଣୀ କରିକି ସୁଧା ସୁଧି କରିବାକୁ ଗଲି।
ଏପଟେ ପ୍ରସାଦ ସେଥିପାଇଁ ମୁଁ ଚାଖଣା ଖାଏନି। ଆରେ ନେଇ ନେଇ ତୁ କ'ଣ ନେଇଥାନ୍ତୁ, ଏ ଆଲମାରିରେ ପଡ଼ିଥିବା 5 କ୍ୱିଣ୍ଟାଲ ସୁନା ଆଉ କେଇ ବସ୍ତା ଟଙ୍କା, ସେତିକିରେ ତୁ କ'ଣ ଖୁସି ହେଇଯାଇଥାନ୍ତୁ? ଆରେ ନବାର ଯଦି ଅଛି ତାହେଲେ ମୋ ଜୀବନ ନେଇଯା, କିଛି ନହେଲେ ଶେଷ ସମୟରେ ମୋ ଆତ୍ମାକୁ ତ ଟିକେ ଶାନ୍ତି ମିଳିବ। ଆପଣଙ୍କୁ ମନରେ କ'ଣ ମନେ ଦୁଃଖ, ମତେ ଯାହା ଲାଗୁଛି ଆପଣଙ୍କ ଜୀବନରେ କିଛି ବଡ଼ ଘଟଣା ଘଟିଛି। ଆପଣଙ୍କ ହୃଦୟଟା ବୋଧେ 2 ଖଣ୍ଡ ହେଇଯାଇଛି ଫାଟି, ଏ ସରି 4.5 ଖଣ୍ଡ ହେଇଯାଇଛି ବୋଧେ। 4.5 ଖଣ୍ଡ ନୁହଁ, 5.5 ଖଣ୍ଡ ହେଇଗଲା। କେମିତି ଏବେ ସାଙ୍ଗେ ସାଙ୍ଗେ ଖଣ୍ଡେ ଭାଙ୍ଗିଗଲା? କୋଉଠି କାହିଁ କାହିଁ କୋଉଠି କାହିଁ ମନ, ଆପଣଙ୍କ ମନକୁ ନେଇକି ଯାଉ ବୃନ୍ଦାବନ। ଆଚ୍ଛା ଆଜ୍ଞା ଗୋଟେ କଥା କହିବି, ଆପଣଙ୍କ ପାଖରେ ତ ଘର ଅଛି, ଦୁଆର ଅଛି, ଛାତ ଅଛି, ସବୁ କିଛି ଅଛି, ଆପଣଙ୍କ ମନରେ କାହିଁକି ଏତେ ଦୁଃଖ? କ'ଣ ଅଛି ମୋ ପାଖରେ? 16-17 ବର୍ଷର ଝିଅମାନେ ଯେତେବେଳେ କଲେଜ ଯାଉଛନ୍ତି ଦିନ ଦୁଇ ପରେ, ତାଙ୍କୁ ଦେଖିବା ପାଇଁ ମୋର କ'ଣ ଆଖି ଅଛି? ରମ୍ଭା ମେନକା ଉର୍ବଶୀ ଶକୁନ୍ତଳା ପଲ୍ଲବୀ, ସେମାନଙ୍କ ଭଳିଆ ନହେଲେ ନାହିଁ, ମାନସୀ ଭଳିଆ ଅସୁନ୍ଦରୀ ସ୍ତ୍ରୀ ଖଣ୍ଡେ ଅଛି ନା? ଏ ଠୁକୁଲ ଠେଲାପତିର ତାବର ଅସ୍ତାବର ସମ୍ପତ୍ତିକୁ ମଦ ପିଇ, ଜୁଆ ଖେଳି, ବାଙ୍ଗ ପିଇ ବରବାଦ କରିବା ପାଇଁ ଗୋଟେ କୁଳାଙ୍ଗାର ପୁଅ ଅଛି, ଅଛି କେବଳ ଏ ଠୁକୁଲ ଠେଲାପତିର କଳା ଚଷମା ଆଉ ତାର ଡାହାଳ ହାତ, ଯୋଉ ହାତରେ ଠୁକୁଲ ଠେଲାପତି ଆଶା ବାଡ଼ି ଧରି ଠୁକେଇ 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 ଚାଲେ। ଆଚ୍ଛା ଆଜ୍ଞା ଗୋଟେ କଥା ପଚାରିବି, ଖରାପ ଭାବିବନି, ଖରାପ ଭାବିଲେ ମୋର କିଛି ଓଲଟି ଯିବନି। ଶୁଣନ୍ତୁ, ଆପଣ ଅନ୍ଧ କେମିତି ହେଲେ? ଆଜିକୁ ଠିକ 25 ବର୍ଷ 45 ଦିନ ତଳେ। ମୋ ରାଜ ପ୍ରସାଦ ରେଡ଼ି, ଏଇ ଘରେ ମୁଁ ରହିବି ଆଉ ରହିବ ମାନସୀ। ଏ ଘର ତୁ ଭାବୁଛୁ ମାନସୀ କିଏ? ମାନସୀ ଆଉ କେହି ନୁହେଁ ରେ, ମାନସୀ ହେଉଛି ମୋ ସାଙ୍ଗର ସ୍ତ୍ରୀ। ମୁଁ ସକାଳୁ ଉଠିଲେ କାଳୁଥିବା ମୋ ସଫଳର ରାଣ, ମୋ ଭଡ଼ୁଆ ସାଙ୍ଗମାନଙ୍କ ସହିତ ମିଶି ସନ୍ଧ୍ୟାରେ ଟାଣୁଥିବା ଗଞ୍ଜେଇର ରାଣ। ତୁ ଯେମିତି ମୋ ସ୍ୱପ୍ନର ଘରକୁ ଭାଙ୍ଗିଦେଲୁ, ତୁ ବି ଆଉ ସ୍ୱପ୍ନ ଦେଖିପାରିବୁନି, ତୁ କେବେ ବି ସ୍ୱପ୍ନ ଦେଖିପାରିବୁନି। ତୁ ଆଉ କେବେ ସ୍ୱପ୍ନ ଦେଖିପାରିବୁନି, ତୁ ଆଜିଠୁ କୋଣା ହେଇଯିବୁ କୋଣା। ସାଧାରଣ ବାଲିଘରଟେ ଭାଙ୍ଗିଗଲା ବୋଲି ଏତେ ବଡ଼ ଝଟକା, ମତେ ପ୍ରଥମ ଥର ଲାଗିଲା ନିଜ ସାଙ୍ଗ ହେଇ ମୋ ଆଖିରେ କଳା ରଙ୍ଗ ଦେଇଥିଲି। ଆଚ୍ଛା ଆଜ୍ଞା ଆପଣଙ୍କ ସ୍ତ୍ରୀ? ଆଜିକୁ ଠିକ 25 ବର୍ଷ 46 ଦିନ ତଳେ। ମାନସୀ କଣ କରୁଛ? ତମେ ତ ଅନ୍ଧ, ଜାଣି ତ ପାରୁନ। ମାନସୀ କଣ କରୁଛ? ତମେ ତ ଜାଣିପାରୁନ କୋଉଟା ସ୍ତ୍ରୀର ଗାଲ ଆଉ କୋଉଟା ପୁର ଗ। ମାନସୀ କଣ କରୁଛ? ମାନସୀ
ତମେ ସବୁ କଣ କହୁଛ? ଆଜି ଯେ ମୁଁ ମୁହଁ ଟିକେ ଦେଖିପାରିଲନି। ମାନସୀ କଣ କରୁଛ? ମୁଁ ଯାଉଛି, ସବୁଦିନ ପାଇଁ ତମକୁ ଛାଡ଼ିକି ଯାଉଛି। କୁଆଡ଼େ ଯିବ ମାନସୀ? କାହା ସାଙ୍ଗରେ ଯିବ ତମେ? କାହା ସାଙ୍ଗରେ ଯିବ? ମୋ ସହିତ ପଙ୍କଜ ଅନ୍ଧାରୁଆ। ତୁ ତୁ ଏଠି କଣ କରୁଛୁ? ଆରେ ମୁଁ ତ ସ୍ତ୍ରୀକୁ ନେବାକୁ ଆସିଛି, ଆଉ ତୁ କ'ଣ ଜାଣିପାରୁନୁ? ତୋ ଆଖିରେ ସେଦିନ ବାଲି ପକେଇକି ତୋ ଆଖି ମୁଁ କୁଟେଇ ଦେଇଥିଲି। ଆଉ ଭଲ ହେଇଥାନ୍ତା ପ୍ରାୟ ତୋ ପେପର ହେଇଥିଲ କାଟି ଦେଇଥିଲେ, ମୁଁ କେବେଠୁ ନେଇକି ପଳେଇଥାନ୍ତି। କାନ୍ଦ ଲାଗୁଛି କ'ଣ? ଚାଲ ଆମେ ପଳେଇଆ, ଏ ଅନ୍ଧାରକୁ କିଏ ପଚାରେ। ଚାଲ ସେଟା ସେମିତି କାନ୍ଥାଉ କାନ୍ଥର ମାନସୀ ଆମେ ଚାଲୁ ରେ ବାପ। ମାନସୀ ମାନସୀ ଆଉ କୁହ, ସେଇଟା ବା ତୋ ପ୍ରଡକ୍ଟ, ଏଇଟା ତୁ ଆମେ ଚାଲୁ ଆସ। ସେଇଦିନ ମୁଁ ଜାଣିପାରିଲି ମୋ ସାଙ୍ଗ ମୋ ଆଖି କାହିଁକି ଫୁଟେଇଥିଲା। ଆରେ ଯଦି ମୋ ସ୍ତ୍ରୀ କି ନବାର ଥିଲା, ତୁ ହସି ହସି ନେଇଥାନ୍ତୁ, ମୁଁ ଖୁସି ଖୁସି ବିଦା କରିଦେଇଥାନ୍ତି। ହେଲେ ତୁ ମୋ ଆଖିଟା କାହିଁକି ନେଇଗଲୁ? ନେଇ ନାଇଁ ଫୁଟେଇ ଦେଇଛି ଆଜ୍ଞା। ଆପଣଙ୍କ ପୁଅ ଆଜିକି ଠିକ 25 ବର୍ଷ 47 ଦିନ ତଳେ ମିଷ୍ଟର ସରଗରମ ଠେଲାପତି, ତମେ ତାହେଲେ ନିଷ୍ପତ୍ତି ନେଇସାରିଛ ଯେ ଏଇ ଘରେ ଯେଉଁ ଚିକେନ୍ ତରକାରୀ ହେଇଛି ସେଥିରୁ ତମେ ଗୋଟାଏ ବି କରାଟ ପିସ୍ ଖାଇବନି। ମୁଁ ନିଷ୍ପତ୍ତି ନେଇଥିଲି ମୁଁ ଘର ଛାଡ଼ିକି ପଳେଇବି, ମୁଁ ତ ଚିକେନ୍ ଖାଇବା କଥା ମନା କରୁନି। ବାସ୍ ମିଷ୍ଟର ସରଗରମ ଠେଲାପତି, ତମେ ଯଦି ମୋ ପୁଅ ନୁହଁ, ତମେ ଯଦି ଏ ଘରେ ରହିବାକୁ ଚାହୁଁନ, ଏ ଠୁକୁଲ ଠେଲାପତିର ସ୍ଥାବର ଅସ୍ଥାବର ସମ୍ପତ୍ତିକି ତମେ ପାଦରେ ଆଡ଼େଇ ଦେଇ ଚାଲିଯିବାକୁ ଚାହୁଁଛ, ତାହେଲେ ତମେ ଏ ଘରର ଚିକେନ୍ ତରକାରୀ କେମିତି ଖାଇବ? ପାର୍ସଲ ଦେଇଦେବ। ମିଷ୍ଟର ସରଗରମ ଠେଲାପତି, ତମେ ଛୋଟବେଳେ ଛୋଟଟିଏ ହେଇଥାଅ, ତମ ମା ମାନସୀ ଠେଲାପତି ମୋ ଆଖିରେ ଧୂଳି ଦେଇ ଅନ୍ଧ କରିଥିବା ପଙ୍କଜ ଅନ୍ଧାରୁଆ ସାଙ୍ଗରେ ଅନ୍ଧାରରେ ଫେରାର ହେଇଗଲା। ସେତେବେଳେ ତମେ କାନ୍ଦୁଥିଲ, ସେତେବେଳେ ତମକୁ କ୍ଷୀର କିଏ ଦେଇଥିଲା? ହଁ ଭଲ ଭଲ ଆଗେ କ୍ଷୀର ଦଉଥିଲ, ତାର 95% ତମେ ପିଉଥିଲ, ମାନେ 95% ବୁଝିଲ, ଆଉ 5% ମତେ ଦଉଥିଲ, ଯୋଉଟାକୁ ମୁଁ ଚାଟିକି ପିଉଥିଲି। ଆଖିକି ଦେଖାଯାଉନଥିଲା କାହିଁକି ନା ମୁଁ ଅନ୍ଧ, ମୁଁ ସେତେବେଳେ ଜାଣିପାରୁନଥିଲି କୋଉଟା ମୋ ପାଟି ଆଉ କୋଉଟା ତମ ପାଟି। ଆରେ ଆଖିକୁ ସିନା ଦେଖାଯାଉନଥିଲା, ଆଉ କ'ଣ ତୁ ଜାଣିପାରୁନଥିଲ କୋଉଟା କ୍ଷୀର ଆଉ କୋଉଟା ଥାର ଦେଶକୁ ସେ କହିବାକୁ ତମେ ଗଲାବେଳେ ଗୋଟେ ଲାଷ୍ଟ ଟାଇମ୍ ଗୋଟେ ବଢ଼ିଆ କଥା ତମକୁ କହିକି ଯାଉ ବୁଝିଲ, ଆଲୋ କମଲା ଛୁଆ ବେଳେ ଯେ ଡ୍ରେସ୍ ପିନ୍ଧେ ବଡ଼ ହେଲେ ସିଏ ନ ଗଲା। ସେଦିନ ସେ ଢଗଟା କାହିଁକି କହିଗଲା ଅବଶ୍ୟ ମୁଁ ବୁଝିପାରିଲିନି, କିନ୍ତୁ ମୁଁ ଏତିକି ବୁଝିଛି କଥାରେ ଅଛି, ଓଥଡ଼ା ବୁହେ ଦବୁନି ଜବାବ, ମାନ ମହତ ତ ସରିବ। ଓଥଡ଼ା ମୁହେ ଦବୁନି ଜବାବ, ମାନ ମହତ ତ ସରିବ, ଦାଣ୍ଡ ମଝିରେ ଯେ କାଢ଼େ ତାକୁ କି କେ କହ ପାରିବ। ସରିନି ସରିନି ଏ ମହାଭାରତ ଓଳିଏ ରହିଛି ବାକି, ଆପଣଙ୍କ ଜୀବନରେ କ'ଣ ଏତେ ଦୁଃଖ? ଶୁଣିଲା ବେଳକୁ ଛାତି ଫାଟି ଯାଉଛି। ଆରେ ମୁଁ ଗୋଟେ ଚୋର ବୋଲି କ'ଣ ମୋର ମାନବିକତା ନାହିଁ?
ଆରେ ଯିଏ ଏତେ ଅଭାବରେ ଅଛନ୍ତି ତାଙ୍କ ଘର ପୁଣି ମୁଁ ଚୋରି କରିବି। ଆଜିଠୁ ଭାବି ନିଅନ୍ତୁ ମୁଁ ଆପଣଙ୍କର ଗୋଟେ ପୁଅ। ଆପଣଙ୍କ ସହିତ ଯିଏ ଏମିତି କରିଛନ୍ତି ମୁଁ ଏଇ ଗୋଡ଼ରେ ଛିଡ଼ା ହେଇ ଗୋଡ଼େଇ ଗୋଡ଼େଇ ପଛିଆ ମୋ ପାଦରେ କଣ୍ଟା ଫୁଟି ଯାଉ। ପ୍ରତିଶୋଧ ନେବି, ଅଳ୍ପତ ନେବି, ଅଳ୍ପତ ନେବି। ବାବୁରେ, ମୋର ଗୋଟେ ଶେଷ ଇଚ୍ଛା ରଖିବୁ? କୁହ, ନିଶ୍ଚୟ ରଖିବି। ଲାଟିନ୍ ଘରେ ଯୋଉ ଫିନାଇଲ୍ ବଟଲ୍ ଅଛି ସେଥିରୁ କିଛି ଗିଲାସରେ ଢାଳି ତା ଦେହରେ କିଛି ମୂଷା ଔଷଧ ମିଶେଇ ହାଲକା ଟିକେ ଜଲଜିରା ପକେଇ ଆଣିକି ମୋତେ ଦେଇପାରିବୁ? ବଡ଼ ବାବୁ, ଏତେ ବଡ଼ ପାପର କଥା ମୁଁ କରିପାରିବିନି। ମୁଁ ତମକୁ ଆଣିବ ନିଜ ହାତରେ ପେଇ ପାରିବିନି ବଡ ବାବୁ, ପେଇ ପାରିବିନି। ଆରେ ମୁଁ ମୋ କଥା କହୁନି, ମୁଁ ଆଣିଲେ ତତେ ପିଆଇ ଦେବି। ଆରେ ମୂର୍ଖ, ଏ ଠୁକୁଳ ଠେଲାପତି ତାର ସ୍ଥାବର ଅସ୍ଥାବର ସମ୍ପତ୍ତି ଆଜି ତୋ ନାଁରେ କରିବାକୁ ଚାହୁଁଛି। ଏ ଘର, ଏ ବଙ୍ଗଳା, ଏ ପୋଖରୀ, ଏ ନଡ଼ିଆ ଫାର୍ମ, ଏ ଆମ୍ବ ତୋଟା, ଏ ଫ୍ୟାକ୍ଟ୍ରି ବିଜନେସ୍, ଆଜି ସେ ସବୁ କିଛି ତୋ ନାଁରେ କରିଦେବାକୁ ଚାହୁଁଛି। କାହିଁ କହିଲୁ? ଆରେ ତୁ ପରା ନିଜ ମୁହଁରେ କହିଲୁ ତୋ ମୁହଁର ଗୋଟେ ପୁଅ। ହେଲେ ମୋର ଶେଷ ଇଚ୍ଛା, ମଲା ବେଳକୁ ମୋ ମୁହଁରେ ଟିକେ ନିଆଁ ଦେଇଦେବୁ। ଆରେ ଏତେ ସବୁ ସମ୍ପତ୍ତି ବାଡ଼ି ପାଇଲା ପରେ ତମକୁ ତ ଏଇ ମୁହୂର୍ତ୍ତରେ ଏଇ ଛାତ ଉପରେ ଜାଳି ପଡ଼ି ପାଉଁଶ କରିକି ମୁଣ୍ଡରେ ମାରିଦେବାକୁ ଇଚ୍ଛା ହଉଛି। ଯା, ଆଲମାରିରେ ଏଗ୍ରିମେଣ୍ଟ ପେପରଟା ଅଛି, ନେଇଆ, ମୁଁ ତୋ ନାଁରେ ୱିଲ୍ କରିଦେବି। ଯା, ଏ ଜାଣିଛି କାଲି ସକାଳ ବହୁତ ହେଲା, ମୁଁ କାଳେ ଆଉ ନଥିବି। ନାଇଁ, ପଢ଼ିକି ଦସ୍ତଖତ କରିଦେ। ନାଇଁ ମୂର୍ଖଟିଏ, ଆଜ୍ଞା ମୋର ଆପଣଙ୍କ ଉପରେ ପୁରା ବିଶ୍ୱାସ ଅଛି। ଏଇଟାକୁ ଆପଣ ପଢ଼ିକି ମୋତେ ଶୁଣେଇ ଦେବେ, ଟିକେ ଶୁଣଉନାହାନ୍ତି। ମୁଁ ଖାଲି ଦସ୍ତଖତଟା କରିଦେବି, ଏପଟେ ପଢ଼ିକି ଶୁଣେଇ ଦେବି। ମୁଁ ମୋର ସୁସ୍ଥ ମସ୍ତିଷ୍କ ଓ ସମ୍ପୂର୍ଣ୍ଣ ମାନସିକତାର ସହିତ ଏହା ଗ୍ରହଣ କରୁଅଛି ଯେ ମୁଁ ଶ୍ରୀଯୁକ୍ତ ଠୁକୁଳ ଠେଲାପତି ମୋର ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ମୁଁ ତମ ନାଁରେ କରିବାକୁ ଚାହେଁ। ଏତେ ବେଇମାନ ସାଙ୍ଗ, ଏତେ ବେଇମାନ ସାଙ୍ଗ। ଆରେ ତୁ ଯଦି ବାଲି ମଝିରେ ଗୋଟା ଘରଟା କରିଥିଲୁ, ତୋ ସାଙ୍ଗ ତାକୁ ଆସି ଭାଙ୍ଗିଦେଲା, ତୁ ଡାଇରେକ୍ଟ ତା ଆଖିରେ ବାଲି ପୁରେଇ ଦେଲୁ। ଆରେ ଜାଣିଛୁ ସେ ଏବେ ବି ଅନ୍ଧରେ, ଏବେ ବି ଅନ୍ଧ। ହେଲେ ତୁ ଏଡ଼ିକି ଏଡ଼ିକି ଅନେଇଛୁ, ଆଖିରେ ତ ବାଲି ପୁରେଇଲୁ ପୁରେଇଲୁ, ତାକୁ କଣା କରିଦେଲୁ, ଡାଇରେକ୍ଟ ତ ମାଇକିନିଆଟାକୁ ବି ନେଇକି ତୁ ଚାଲିଗଲୁ। ଆରେ ତୋ ମୁହଁରେ କୁକୁର ମୁତୁରେ ଗୋଡ଼ ଟେକିକି ମୁତୁ। ଆରେ ତୁ ସେଇ ସ୍ତ୍ରୀ ତି? ଆରେ ଯୋଉ ଲୋକ ବୁଝିପାରେ ନାହିଁ ତା ସ୍ତ୍ରୀର ଗାଲ କୋଉଟା, ତା ପୁଅର ଗା କୋଉଟା। ଆରେ ଗୋଟେ ଅନ୍ଧଇ ତମକୁ ଭଲ ପାଇଛି, ତା ମନର ହୃଦୟ ଭିତରେ ସେ ବସେଇଛି। ଆରେ ତମେ ଯୋଉ ଭୁଲ କରିଛ ଭଗବାନ କେବେ କ୍ଷମା କରିବନି,
ମୁଁ ତମକୁ ଅଭିଶାପ ଦଉଛି। ତମେ ଆର ଜନ୍ମରେ ଦୋବେଇ ଘାଟରେ ଗୋଟେ ପଥର ହବ, ଆଉ ସବୁ ଲୋକମାନେ ଆସିକି ସେଇ ପଥର ଦିଏରେ জানিছু তু কো ভি দেখা যাচ্ছু গাঁর সব যে টাউটর মানে বুলতি না গা টাউটর গা ডরা তু হচ্ছে তা ভিতরে ছড়া টাউটর দেখিছু গুণ্ডিকি যে গড়ি দে এমনি সব যে তা মলি সব বাহারে তু সাটি হচ্ছু সেই আরে তো বাপাটাকে তুমি এত ওরাণ করছ আরে সামান্য পপু বোতলের তো বাপা টিকে ক্ষীর পি দেলা বলি তু ঘর বাহারি চালি গলু মু তোতে অভিশাপ দৌছি তু আর জন্মর ওদবু আর বড় বুয়া সত সাগ হইকি ভালু না চমতি নাচিবু বুঝিল তো হলে আউ গোটে কথা মনে রকিথাও ধুকুল বাবু আসিয়া ভিতরে তুমি এটু সমস্ত পাও এবে ধুকুল বাবুর সবু সম্পত্তির মালিক কইছি মু মু আচ্ছা তু কাঠটা মু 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 আবে ক্রস গুলো বড় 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 রুজবে শোনা মো ঘরে পশিকি মতে প্রবচন শুনো আবে এই ঘরে তো তালা পড়িতে কেই তো নথি তু ভিতরকু পশিলু কেমিতে সতক সতক নলে এমিতি চিপি বিত গলা উপরু বাহারিব ডোল ও তলু বাহারিব তেলা ভাই জানি ভাই মু সত্য কইছি ঘরর মালিক মু এ শোনা ଏ ବାବୁ ଆଇନଟାକୁ କ'ଣ ବୁନ୍ଦିଆ ଭାବିଲ ନା କ'ଣ ହଠାତ୍ କିନା ହାତକୁ ନେଇଯାଉଛ ଏଇ ଯେଉଁ ଡ୍ରେସ୍ଟା ମୁଁ ଚିତ୍ରାଳୟରୁ ଆଣିଛି ତାକୁ ସମ୍ମାନର ସହିତ ଭଡ଼ା ଦିଅ ଆରେ ବାବୁ ତମେ ଆଙ୍କ ଘରେ କ'ଣ କରୁଛ ମାଲିକ ମୁଁ ତ ହେଲି ଗୁଗୁ ଚମ୍ପତି ଆଉ ଇଏ ମୋ ଭଉଣୀ ଚାନ୍ଦିନୀ ଚମ୍ପତି ଆଉ ଇଏ ମୋ ଶଳା ଶଳା କହିଲି ମାନେ ଇଏ ମୋ ଭିଣେଇ ଡେଙ୍ଗୁ ଚମ୍ପତି ବ୍ରାକେଟରେ ଭଡ଼ୁଆ ମାନେ ଘରର ମାଲିକ ଓନର ବୁଝୁଛୁ ତ ଏ ଠୁକୁଳି ଠେଲାପତିଟି କିଏ ମୋତେ ଟିକେ ବୁଝେଇ ସିଏ ଶଳାଟି କିଏ ତମେ କ'ଣ କଥାବାର୍ତ୍ତା କରୁଛ ଆରେ ଯିଏ ଘରର ପ୍ରକୃତ ମାଲିକ ଠୁକୁଳି ଠେଲାପତି ସାର୍ ଆଇନ ଅନୁସାରେ ଏ ସବୁ ସମ୍ପତ୍ତିର ମାଲିକ ହଉଛି ମୁଁ ଏମାନେ କେହି ନୁହଁ କ'ଣ ପ୍ରମାଣ ଏ ଘର ତୋର ବୋଲି କିଛି ପ୍ରମାଣ ରଖିଛୁ ହଁ ପ୍ରମାଣ ଅଛି ପ୍ରମାଣ ଅଛି ପ୍ରମାଣ ଅଛି ସାର୍ ପ୍ରମାଣ ଆଉ ଅଟକି ଗଲେ କାହିଁ ପୋଲିସ ବାବୁ ଆକମାନଙ୍କୁ ଟିକେ ପଢିକି ଶୁଣେଇ ଦିଅ ଦିସ୍ ଏଗ୍ରିମେଣ୍ଟ ହେଜ୍ ଫୁଲ୍ ଅଫ୍ ମାଇଣ୍ଡ ଇନ୍ ଦ ଲ୍ୟାଣ୍ଡ ଲ ମୁଁ ମୋର ସୁସ୍ଥ ମସ୍ତିଷ୍କ ସମ୍ପୂର୍ଣ୍ଣ ମାନସିକତା ଏବଂ ବିନା ନିଶାରେ ଏହା ହୃଦୟରୁ ଗ୍ରହଣ କରୁଅଛି ଯେ ଆଜି ପର୍ଯ୍ୟନ୍ତ ହୋଇଥିବା ସମସ୍ତ ଚୋରି ଡକାୟତି ଏବଂ ଲୁଟ୍ରେ ମୋର ହିଁ ହାତ ଅଛି ଏ ଘରେ ମଧ୍ୟ ଯେଉଁ ଚୋରି ହୋଇଛି ସେଥିପାଇଁ ମୁଁ କେବଳ ମୁଁ ହିଁ ଦାୟୀ ସମସ୍ତ ଚୋରି ଜିନିଷକୁ ମୁଁ ମୋର ସାଥୀ ଚୋର ହାତରେ ଠିକଣା ଜାଗାରେ ପହଞ୍ଚେଇ ଦେଇଛି ଆଜି ପର୍ଯ୍ୟନ୍ତ କୌଣସି ମିଡ଼ିଆ ପୋଲିସ କି ସର୍ବସାଧାରଣ ନାହାନ୍ତି ଯେ କି ମୋର କିଛି କରିପାରିବେ ମୁଁ ମୋ ଛାତିରେ ହାତ ବାଡ଼େଇ କହୁଛି ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ମୁଁ ଏମିତି କରି ଚାଲୁଥିବି ଯାହାର ନାଁ ଶୁଣିଲେ ଡରି ଯାଆନ୍ତି କୁନୁ ମୁନୁ ଚୁନୁ ଝୁନୁ ସେ ଆଉ କେହି ନୁହଁ ମୁଁ ହଁ ମୁଁ ହିଁ ସେଇ କାଲା ଜାମୁନ ଶଳା ଅନ୍ଧ ସିଏ ନଥିଲା ମୁଁ ଥିଲି ମୋ ବୋଉ କହୁଥିଲା ଚୋରି କରିବାକୁ ହିଁ ପାଟ ଦୁଇକ୍ଷର ଦରକାର ତାହା ମୁଁ ଶୁଣୁନଥିଲି ହଇକା ଶଳାଟି କିଣା ନେଲି କାଲା ଜାମୁନ ଭାଇ ତମ 14 ପୁରୁଷକୁ ଆଣ୍ଠେଇ ପିଠେଇ ଗୁରୁଣ୍ଡି ନମସ୍କାର ଠିକ୍ ଖାତିରଦାର କରିବି କାଲା
ତାଲା ଦେବୁନୁ ଶହଟି ଘରେ ରାତିରେ ଥିଲା ମୁଁ ସେ ଶଳା ନୁହ ମୁଁ ଶହଟି ଆଇଥିଲି ଘରକୁ ଚୋରି କରିବାକୁ କାଲା ଦେବୁ ନୁହ ମୁଁ ଖାଲି କଳା ଡ୍ରେସ୍ଟା ପିନ୍ଧିକି ଆଇଛି ଚାଲିଛି।